ତିଆରି କରୁଛି କାମକୁ ନୁହଁ ଗୋଡ଼ ତଳୁ କରିବ ମୁଁ କରିବିନି ଗୋଡ଼ ତଳୁ କରିବ ଗୋଡ଼ ତଳୁ କେହି ବସନ୍ତୁ ଗୋଡ଼ ତଳିକି ବସନ୍ତୁ ଫାଇନାଲ ତ ତଳୁ ଗୋଡ଼ ଗଲାନ୍ତୁ ତମ ଜାଗାକୁ ଆସିଛି ତମ ଦାଦାଗିରି ଦେଖୁଛ ନାଇଁ ନାଇଁ ଦାଦାଗିରି ନୁହେଁ ନାଇଁ ନାଇଁ ସେଟା କୁହ ତମେ କହୁନ ଏଇଟା କ'ଣ କାଢ଼ିଲେ ତ ମୁଁ ତମେ ମୋ ବାଟ ଆଜି ଟୋଟାଲି ମରି ବସ ନାଇଁ ନାଇଁ ମୁଁ ଯେମିତି ବସିବି ମୋ ମନ ଶୁଣନ୍ତୁ ମୋ ମନ ପରେ କହିଲି ଶୁଣନ୍ତୁ ଗୋଟେ ମଣିଷଙ୍କର ଭଲ ପାଇଁ ମଙ୍ଗଳ ପାଇଁ ଆମର ଇଏ କାର୍ଯ୍ୟକ୍ରମଟି ହେଉଛି ଆପଣ ଏଥିରେ କୌଣସି ପ୍ରକାର ବିଶୃଙ୍ଖଳା ଆଣୁଛନ୍ତି ଗୋଡ଼ ତଳୁ କରି ବସନ୍ତୁ ଅଭଦ୍ରାମୀ ଲାଗୁଛି ଏତେ ଲୋକ ବସିଛନ୍ତି ସମସ୍ତେ ଗୋଡ଼ ତଳୁ କରି ବସିଛନ୍ତି ଏତିକିରେ ଟୋଟାଲି ଉଡ଼େଇଦେବି ଜାଣିଛ ନା ନାଇଁ ଚିପ୍ସ ଅଛି କି ବାହାରେ କନିଆରୀ ଗଛକୁ କାଟିଦେବି ଟିକେ ନିଆଁ ଲଗେଇଦେବି ଅଙ୍ଗାର ଟିକେ ସିଲିକା ଏଇ ବାଲି ଯୋଉ ଏଇ ଯୋଉ କୋଉ ବାଲି ସିମେଣ୍ଟ ବାଲି ଗୁଳ ସେ ବାଲି ଟିକେ ପକେଟରେ ବାରି ଦେଉଛି ଟିକେ ମିଶେଇ ଦେଇ ବାନ୍ଧିଦେବି ଟୋଟାଲି ଏମିତି ଫିଙ୍ଗିବି ଟୋଟାଲି ଉଡ଼ିଯିବ ଏଇଠି ଜମାରୁ ରଙ୍ଗବାଜି କରି କଥାବାର୍ତ୍ତା ମୋ ସାଙ୍ଗରେ ନାହିଁ କଠିନ ଦଣ୍ଡ ପାଇବେ ଆପଣ ଏଇସବୁ ତମେ ବଞ୍ଚିଥିବ ମତେ ଦଣ୍ଡ ଦବ ଏଇଠି ଉଡ଼େଇଦେବି ଆଉ ଥିବ ଯେ ବାଳ ଥିବ ଯେ ସୁନୁ ପାମ୍ପୁଡ଼ି ଖାଇବ ତମେ